एता द्वारा प्रीतिपुर ग्रामर समस्त जनसाधारण मानक सूचाई दिया जाउछ कि जुणई नदीर बन्या जल विपद संकेत सीमा अतिक्रम कर सारी जेकोसी मुहूर्त नदी में घाई सृष्टि हो पारे तेणु नई कूल अंचल बसवास करुवा समस्त जनसाधारण मानक सूचाई दिया कि से माने घर बाहरी सुरक्षित स्थान को चली जातु। अरे घर भीतर कौन करछु शीघ्र बाहर को जाउछे शीघ्र शीघ्र इरे परमा तू से डेंगुरा बोला कौन कहिला सुनिलु तो। अरे से कथा छ आगे मो कथा सुन तो पो अनंता काली रात रे मो बाड़ी रे बसी दीटा पोसा परा चोरी करी ताकू नै कोडी बेकी देछि। हाँ तो अलंदा ए बहुत हो गला मो एर किछु गोटे व्यवस्था कर नले गां रे निशा बडाकिबे तोते और तो पो को कान धरी बस उठ कराइबे छातिया पणसटा मोर मो स्त्री केते आशा करितिला पाचिले खाइबो सकाळे देखिले बेलको पणस नाही खाली मंजी पड़ी छी। अरे दुष्टा भाई तो पणस के खाइला किए आउ खाइबो देख देबो कि मौसी यार किछु गोटे व्यवस्था कर ता नले मोर केम्पा हाथ रे गुस्सा मारी मारी तम मां पो दुजन घर बाहर कर देबी। मो कथा टिके सुनो अरे मो कथा टिके सुनो अरे तुम माने सुनु ना कोन मो कथा टिके सुनो अरे अरे मो कथा टिके तो सुनो मुझे उन्नत का मत आवे गारे में रखई दबनी कुआरे गला आज आसो तारो सब दिन को मोरे भी कोते दिन मौसी अरे तब मौसी चले मो सारे शीघ्र चले। अरे कोठी की तो पो अनंता मोरो से अरे तू माना डाणी मो मुआउ तक संभाली पारुनी से होचे गांव पाए कोटे कलंक मोरो से मोरो अरे सत्तु को सत्ता अनंतटा मरी गला लो मौसी ओरे ए बाड़ी क्या तो बोली क्या ओलो पैसा नई बड़ी रे गाँ मुआरी मंदिर गोटे घाई होई गला लोकंक भीतर भेलानी पड़िला जे जुआरे पाइले पिला छुआ जिनिस पत्र धरी गाँरु पळाइले हेले कोउटी थिला के जान तो पनता गोटे कबाड़ धरी घाई मोको पसी गला सेइको लोक माने गुडा को पकाई कहला ए अरे आसो बाली पकाओ माटी पकाओ तापर लोक माने सब धाई आसिले जे बाली बस्ता पकेला तो जे माटी पकेला तापरे तो पु अनंतटा परी गला तामने मो अनुता पई से खाइबो बंद हो गला जाहो ए गा लोक माने समस्त बची गले हेले अनंता अरे मो अनुतार पुनी कोन हैला सेही बाली माटी भीतर पोती आइ गला लो मौसी तो अनंता गोटे जीवंत समाधि होई गला अनुता
ଆରେ ଅନନ୍ତ ଆରେ କିଏ କହିଲା ତତେ ସେ କାମ କରିବାକୁ ଆରେ ମୋ ତ ମା ଡାକୁଛି ରେ ଆରେ পেরিয়া ଅନନ୍ତ ଆରେ পেরিয়া ରାଣ୍ଡି ଅନନ୍ତ দেবকী মাউসী দেবকী মাউসী ସେମାନେ ତତେ ମରା ଚୋର କୁକୁରା ଚୋର ମଣିଷ ଚୋର କହିଲେ ସେଇମାନଙ୍କ କଥା ଚିନ୍ତା କଲ ଏ ବିଧବା ମା କଥା ଟିକେ ଚିନ୍ତା କଲନି ଆରେ ଓଠରେ ଅନନ୍ତ ଆକି କଲରେ ବାପା କଥା କହ ଆରେ ମୋ ଅନନ୍ତ ବଞ୍ଚିଛି ମୋ ପୁଅ ବଞ୍ଚିଛି ମୋ ଅନନ୍ତ ବଞ୍ଚିଛି ତୋ ପୁଅ ମରି ଯାଇଛି ନାଇଁ ନାଇଁ ମୋ ପୁଅ ମରିନି ମୋ ପୁଅ ବଞ୍ଚିଛି ବଞ୍ଚିଛି ମୋ ପୁଅ ତୁ ଚାହୁଁଛୁ ସେ ବଞ୍ଚି ଯାଉ ହଁ ମୁଁ ଚାହୁଁଛି ମୋ ପୁଅ ବଞ୍ଚି ଯାଉ ମୋ ପୁଅ ତାହେଲେ କହ ତାକୁ ଆଉ କେବେ ଗାଳି ଦବୁନି ନାଇଁ ନାଇଁ ମୁଁ ତାକୁ ଜମା ଗାଳି ଦେବିନି ମୁଁ ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି ନାଇଁ ନାଇଁ ମୁଁ ତାକୁ ସେ ପଣ୍ଡା ଦିଦି ପାଖକୁ ଜମା ବି ପଠେଇବିନି ଜମା ବି ଏଇ ବଞ୍ଚିଗଲ କଣ ମତେ ସେଦିନର ସେ ଅନନ୍ତ ବୋଲି ଭାବିଛୁ କି ଆଲୋ ମୁଁ ଏତେ ବୋକା ନୁହଁ ବା ନୁହଁ ଯେ ସେ ଘାଇର ବାଲି ମାଟି ଭିତରେ ପୋତି ହେଇଯିବି ହେ ଭଗବାନ ସେ ପଣ୍ଡା ଦି ପରା ମତେ ଗପଟା କହିଛି ସେଦିନର ସେ ଅନନ୍ତକୁ ଲୋକମାନେ ଘାଇରେ ବାଲି ମାଟିରେ ପୋତି ପକେଇଥିଲେ ହେଲେ ଆଜି ଏ ଅନନ୍ତକୁ ବାଲିରେ ପୋତିବା ପୂର୍ବରୁ ମୁଁ ବା ଖସିକି ପଳେଇ ଆଇଛି ହେ ଭଗବାନ ମୋ ଜୀବନ ତ ପୁରା ଚାଲି ଯାଇଥିଲା ତୁ ମତେ କଥା ଦେଇଛୁ କଣ? ତୁ ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି ମୁଁ ତତେ ଜମା ବି ହଁ ମନେ ରଖିବେ କଥା ମାଉସୀ ମାଉସୀ କୁଆଡେ ଗଲ ମୋ ମାଉସୀ ଅନନ୍ତ ତୁ ହଁ ମୁଁ ଆଚ୍ଛା ତମେ କୁଆଡେ କହିଲ ମୋ ଗାଁ ଲୋକ ପାଖରେ ତୋ ବିଷୟରେ ଯାହା ସବୁ ଶୁଣିଲେ ହେ ତମେ ଯାହା ଶୁଣିଲ ମୋର ଆଉ ତମ ସହ କଥାବାର୍ତ୍ତା ନାହିଁ ହଁ ହେଇଛି ମୋ ବୋଉ କହିଛି ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ ମାଉସୀ ମାଉସୀ ତମେ ତ କଥା କହିଛ ଏ ବୋଉ କହିନୁ ତୁ ଆରେ ମୁଁ ତତେ କେତେବେଳେ ମନା କଲି ବା ହେ ବେଇମାନ ବୋଉ ଏଇନେ ପ୍ରତି ଶପଥ କରିଥିଲୁ ଏଇନେ କଣ ମନା କରୁଛୁ ଆରେ ମୂର୍ଖ ଆରେ ସେଦିନ ତୁ ଏଇ ସବୁ ଶୁଣିଥିଲୁ ବୋଲି ଆରେ ଆଚ୍ଛା କହିଲୁ ତୁ ସେଇଠୁ କେମିତି ବଞ୍ଚିକି ଆସିଲୁ ଏ ଦିଦି ପାଖରୁ ସେ ଗପଟା ଶୁଣିଥିଲୁ ସେଇଥିପାଇଁ ନା ଏଥର ବୁଝିଲୁ ତ ପାଠର ମହତ୍ଵ କେତେ ହେଲେ ବୋଉ କଣ ଚୁପ୍ ବୋଉ ହେଲା ତୋ କଥା ମୁଁ କିଛି ଶୁଣୁ ବୁଝିଲ ଦିଦି ଆଜିଠୁ ମୋ ଅନନ୍ତ ତମରି ପାଖରେ ପାଠ ପଢିବ ଏଇ ଶୁଣୁ କିଛି ଶୁଣୁ ମୁଁ ଯାହା କହିଲି ଠିକ ତୋ କଥା କିଛି ଶୁଣିନି ଦିଦି ଛାଡ ମତେ ଛାଡ ମତେ ତମେ କୁଆଡେ ନେଇକି ଯାଉଛ ଚାଟୁଶାଳୀ କୁ ମୁଁ ଯିବି ନାହିଁ ଯିବୁନି କାହିଁକି ଯିବୁନି ନାହିଁ ଦେଖିବା କେମିତି ଯିବୁନି
ଗାଁ ପରମା ବିହାର ନ ମେଞ୍ଚାଏ କୁକୁଡ଼ା ପାଳିଛି ତାଠୁ ଦିଟା ଆଣିଦେବି କାଲି କାଲି ରବିବାର ଅଛି ଫିସ୍ କରି ଖାଇବା ଧେତ୍! ଏଇ ଲାଞ୍ଚ ଦଉଛୁ ଦେଖିବା ତୁ କେମିତି ପଢିବାକୁ ଯିବୁନି ଚାଲ ପାଠ ପଢିବୁ ଚାଲ ମୁଁ ପଢିବିନି ପଢିବୁନି ନାଇଁ ପଢିବିନି ଦେଖିବା କେମିତି ପଢିବୁନି ହଉ ହେଲା ହେଲା ମୁଁ ପଢିବି ହେଲେ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ କଥା ହଁ କି କଥା ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବି ଏକୁଟିଆ ଜମା ପଢିବିନି ମୁଁ କାହିଁକି କଣ ପାଇଁ ମତେ ଲାଜ ଲାଗୁଛି ହାଁ? ଏଇ କଣ ଲାଗୁଛି ଲାଜ ଲାଗୁଛି ଆରେ କାହିଁକି ଲାଜ ଲାଗୁଛି ତମେ ଏକୁଟିଆ ପଢେଇଲେ ମୋ ଦେହରେ ହାତ ମାରୁଛ ମୋ ଗାଲରେ ହାତ ମାରୁଛ ମତେ ଲାଜ ଲାଗୁଛି ଲାଜ ଲାଗୁଛି ଲାଜ ଲାଗୁଛି ହଉ ଠିକ ଅଛି ଏବେ ଘରେ ତ କେହି ନାହାନ୍ତି ମୁଁ ତୋ ଗାଲରେ ହାତ ମାରିବି ବୋଉକୁ ଡାକିବି ତୋ ଦେହରେ ହାତ ମାରିବି ବୋଉକୁ ଡାକିବି ଆଉ ତାପରେ ଦେଖିବି ତତେ କେମିତି ଲାଜ ଲାଗୁଛି ମୁଁ ଇଲୋ ବୋଉକୁ ଡାକିବି କହୁଛି ଆଉ ମୁଁ ଦେଖିବି ତତେ କେମିତି ଲାଜ ଲାଗୁଛି तुमते कलवन मन मो मन हेला बाट बड़ा तुमते कलवन मन मो मन हेला बाट बड़ा
ଛାଡ଼ ମତେ କାଳେ କିଏ ଆସିବ ନାଇଁ ମ କେହି ବି ଆସିବେନି ତୁ ଜମା ବି ଡରନା କାଳେ କିଏ ଦେଖିଦବ ଆରେ କହିଲି ପରା କେହି ଆସିବେନି ତୁ ଜମା ବି ବ୍ୟସ୍ତ ହୋନା ତା ଛଡ଼ା ସମସ୍ତେ ବନ୍ୟା ପାଣି ଦେଖିବା ପାଇଁ ନଈକି ଯାଇଛନ୍ତି ତମେ ଯାଉନ ଆରେ ଦେଖିବ କେହି ବି ଆସିବେନି ଆରେ ତମେ ଯାଉନ ଦେଖିବ ମୁଁ କଣ ଦେଖିବି ଯେ ମୋ ଛାତିରେ ତୋ ନା ମା ମୋ ହୃଦୟରେ ନନ୍ୟା ଆଉ ମୋ ଆଖିରେ ବନ୍ୟା ତମେ ମତେ ମାରିଦବ ଦିଦି ତମେ ଯେମିତି ହେଲଣି ଗାଁ ଲୋକମାନେ ଯଦି ଏ କଥା ଜାଣିବେ ତାହେଲେ ତମ ବ୍ରାହ୍ମଣ ସମାଜର ଲୋକମାନେ ଆମ ମା ପୁଅ ଦି ଜଣଙ୍କୁ ଶୁଳିରେ ବସେଇ ଦେବେ ଶୁଳିରେ ବସିବା ପାଇଁ ମୁଁ ପ୍ରସ୍ତୁତ ଅଛି ଯୋଉଠି ତୁ ସେଇଠି ମୁଁ ତମେ ବୋଲି ସଭିଏ କୁହନ୍ତି ସେ ତ ମୋର ମନେ ନାହିଁ ତମେ ଯୋଉଦିନ ତମେ ବୋଲି କୁହ ଏତେ ମିଠା ଲାଗେ କାଇଁ ଦିଦି ଆରେ ଛାଡ଼ ଦିଦି ମୋ କଥା ମାନ ତମେ ତ ଜାଣିଛ ଦିଦି ଆମ ମା ପୁଅଙ୍କର ଏଇ ଦୁନିଆରେ କେହି ବି ନାହାନ୍ତି ସୁଖ ଦୁଃଖରେ ସାହା ହବାକୁ କି ମାଡ଼ ଖାଇଲେ ଏହା ପଦେ କରିବାକୁ କେହି ନାହାନ୍ତି ମୁଁ ତମକୁ ହାତ ଯୋଡୁଛି ଦିଦି ତମେ ଏମିତି ପାଗଳି ହୁଅନି ଯଦି ଗାଁ ଲୋକମାନେ ଏ କଥା ଜାଣିବେ ତାହେଲେ ମା ପୁଅ ଦି ଜଣଙ୍କର ଗୋଡ଼ ହାତ ବାନ୍ଧି ଜୁଡ଼େଇ ନଈକୁ ଫିଙ୍ଗି ଦେବେ ଆମ ଘରେ ନିଆଁ ଲଗାଇ ଦେବେ ମୁଁ ଆସୁଛି ଦିଦି ପରେ କେତେବେଳେ ଦେଖା ହବ এই শুন তুই যদি মতে আজ আই লভ ইউ বলে না কহু তাহলে মু সমস্তଙ୍କୁ দেখাই দেবি ଦେଖେଇ ଦବ হ্যাঁ দেখাই দেবি ଏ ଦିଦି କଣଟା ଦେଖେଇ ଦବ ମୋ ହାତରେ ଲେଖା ହେଇଥିବା ତୋରି ନାକୁ ମାନେ ଅ ନା ତା ଏବେ ତୁ ମତେ ଆଇ ଲଭ୍ ୟୁ ବୋଲି କହ କଣ କହିବି আই লভ ইউ বলে কইবনি তো তাহলে ঠিক আছে চাললি এই তো প্রচার করিবি ଏ শুনি ଦିଦି, ଏ ରୁହ, ଦିଦି ଏ ଗାଁ ଲୋକମାନେ ବଳି ପକେଇ ଦେବେ ମତେ ତମେ କାହିଁ ଏମିତି ହଉଛ তাহলে তুই মতে আই লভ ইউ বলে কহুনো ଆଇ তারপরে তারপরে ଲଭ তারপরে তারপরে ୟୁ ହେଲା আরে মো টিকে ভালোসে কহুনো କେମିତି କହିବି କହୁନ रोमांटिक मूड रे गोटे बॉयफ्रेंड ता गर्लफ्रेंड को जेमेती कुहे ठीक सेमती कह आई लव यू ମୋର ସେଇଟା ହଉ ନାହିଁ अरे हबो कहुनो हबो हबो ଆଇ ଲଭ୍ ୟୁ এই तू मते आई लव यू कहूছো ना जत्तरे मारुछु अरे टिके भलो रे कहूनो ମତେ ଲାଜ ମାଡୁଛି କହିବୁନି ତ ତାହେଲେ ଠିକ ଅଛି ମୁଁ ଚାଲିଲି ଗାଁ ବାଲା ପାଖକୁ ଏ ଗାଁ ବାଲା ଆରେ I love you ଭାଇ ଅକ୍ଷୟ ବାବୁ ଏ କନ୍ୟା ତୁମ ଭଉଣୀ ଇଏ ପୁଣି ମୋ ଭଣଜାକୁ ବାହା ହବ ଇଏ ମୋ ଭଣଜା ବୋଉ ହବ ଇରେ ଯିଏ ଗାଁ ଆମ୍ବ ତୁଟାରେ ଥେଇ ଥେଇ ନାଚୁଛି ସିଏ ମୋ ଘରକୁ ଗଲେ ଆମ ବଂଶ ପୁଣ୍ୟ ପୁରା ଥେଇ ଥେଇ କରିଦେବା ଓଏ ଅକ୍ଷୟ ବାବୁ ତମେ ମତେ ଡାକିଥିଲ ତୁମ ଭଉଣୀର ଏହି ଗୁଣ ଗାଳିବା ଦେଖିବାକୁ ମୁଁ ଦେଖା ଆ ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା ସିଏ ତ ମୋ ଛାତିକୁ ଗୋଇଠା ମାରିଥିଲା ହେଲେ ତୁ ମୋ କଲିଜା ଫଟେଇ ଦେଲୁ ନା ଭଉଣୀ ଆରେ ତୁ ଏ ଭାବିଲୁ ନା ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି ବୋଲି ଶେଷରେ ସାନ କାଳ କିଛି ନ ମାନି ଜାତି ଗୋତ୍ର ବଂଶ ବୁନିୟାଦରେ କଳଙ୍କ ଲଗେଇ ଦେଲୁ ନାଇଲୋ ଭାଇ ଥରୁଟିଏ ମୋ କଥା ଶୁଣ ଥରୁଟିଏ ମତେ ବୁଝିବା ପାଇଁ ଚେଷ୍ଟା କର କଣ ତୁ ବୁଝେଇବୁ ଆରେ ସେ କଣ ବୁଝେଇବ
ନାଇଁ ନାଇଁ ସିଏ କ'ଣ ବୁଝେଇବ ବୁଝେଇବାକୁ ବାଟ ଥିଲେ ତ ତୁମେ ଏ କ'ଣ କଲ କନ୍ୟା ହିନ୍ଦୁ ଧର୍ମର ପାତ୍ରଟାକୁ ତୁମେ ପଦାଘାତ କଲ ତୁମେ ନାରୀ ନା ପିଶାଚିନୀ ତୁମ୍ଭେ କ'ଣ ପୁରୁଷ ଶ୍ରେଷ୍ଠ ଆଜ୍ଞା ତୁମେ ଜାଣିଛ ନାହିଁ କହିଲ ଆମେ ହେଲୁ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ ବାଳକୁଷ୍ଠ ନାମ ବାଳ କ'ଣ କହିଲ ନାଇଁ ପାସଲ କ'ଣ କହିଲ ଆରେ ଆମର ପୁରା ସଂସ୍କାର ଅଛି ଏ ମୁଁ ବି ବ୍ରାହ୍ମଣ ମୋ ନାଁ ହେଉଛି ଅଜ୍ଞାନ ହତା ବାପା ହେଉଛନ୍ତି ଦୟାଳୁ ହତା ଆଉ ଜେଜେ ହେଉଛନ୍ତି ବ୍ରଜ ହତା ମୋ ଆଗରେ ପୁଣି ସଂସ୍କୃତ ଚବେଇବ ତମ ପତି ପରାଣ ଖୋଲିଲେ ପରା ଗେଣ୍ଡା ମାଳ ବାହାରିବ ତମେ ପୁଣି ଅଲିବାବା ଯୋଉ ପିଶାଚୁନି କହିବ ଓ କହିବି ତମ ଗୁମର କଥା କହିବି ନାଇଁ କ'ଣ କହିଲୁ ଆରେ ଆମର ସଂସ୍କାର ଅଛି ଆଉ ପରମ୍ପରା ଅଛି ଆଚ୍ଛା ତମର ଯଦି ସଂସ୍କାର ଅଛି ପରମ୍ପରା ଅଛି ତାହେଲେ ତମ ବଡ଼ ପୁଅ ଗୋଟେ ମୁସଲିମ ଝିଅ ଯାହାର ବୟସ ହେଉଛି 42 ତାକୁ ପ୍ରତି 3 ମାସ ଭିତରେ ମୋଟର ସାଇକେଲ ବସେଇ ଗାଇଁଡି ଡକ୍ଟର ପାଖକୁ ନଉଛି କ'ଣ ପାଇଁ ଆରେ ଅଜ୍ଞାନ ତୋର ଜ୍ଞାନ ହଜିଗଲାଣି ନା କ'ଣ ଟିକେ ଭାବି ଚିନ୍ତି କଥା କରେ ନହେଲେ ଚୁପ୍ କର କହୁଛି ରେ ତମେ କ'ଣ ଏତେ କଥା କହୁଛ କହିବି ତମ ଘର କଥା କହିବି କହିଲୁ କଣ୍ଟା ନ ଜାଣିଛି କହୁନ ତମ ସ୍ତ୍ରୀ ଗୋଟେ ଛୁଆର ମା ହେଲା ପରେ ବି କାହା ସାଙ୍ଗରେ ପୁରୁରୁ ହୋଇଗଲା ଆଉ ତମ ଝିଅ ତା କଥା ତ ନ କହିବା ଭଲ ଖାଲି ଫେରିବାଲା ଦେଖି ନାଗି ଯାଉଛି ଆଉ ଅଜ୍ଞାନ ତୋର ଏରା ପାଟି ନା ବିଷ ବୃଷ୍ଟି ଶଳା କେଇ ମୁହୂର୍ତ୍ତର ଭିତରେ ଶାସନ ସାରା କଳଙ୍କିତ କରିଦେଲୁ ଏବେ ଶୁଣେ ଦାୟିତ୍ୱ କ'ଣ ବେ ଏ ଶଳାଟାକୁ ପିଟ ଆବେ ଯେ ଯେଉଁଠି ଠିଆ ହଉଛ ସେଇଠି ଠିଆ ହୁଅ ଜ୍ଞାନକୁ ଇଂଲିଶ କହିବାକୁ ବାଧ୍ୟ କରନି এইটা ଆମ ଘର କଥା এইটা ଆମ ଗାଁ କଥା এইଟା ଆମ ବ୍ରାହ୍ମଣ ଶାସନ କଥା ଏଥିରେ ମୁଣ୍ଡ ପୁରେଇବାକୁ ତମେ କିଏ ଆଚ୍ଛା ମୁଣ୍ଡା ଲଗେଇ ଆମକୁ ଧମକ ଦଉଛି ଶୁଣ ତୋ ଭଉଣୀ ଯେଉଁ କର୍ମ କରିଛି ସେଇଟା ଗୋଟେ ପାପ ଆଉ ସେଇ ପାପର ଶାସ୍ତି ପାଇଁ ତୁମ ଭାଇ ଭଉଣୀ 2 ଜଣକୁ ଭୋଗିବାକୁ ପଡ଼ିବ ଆଉ ତୁମ ଭାଇ ଭଉଣୀ ମୁହଁରେ ଚୂନ କାଳି ବୁଳି ଏ ବ୍ରାହ୍ମଣ ଶାସନ ସାରା ଦିନ 11:45 ଗୋଟାଏ 57 ମଧ୍ୟ ବ୍ରାହ୍ମଣ ଶାସନ ସାରା ବୁଲିବାକୁ ପଡ଼ିବ ଗୋସାଇ ଦୟାକରି ମୋ ସହ ଆସନ୍ତୁ ନାଇଁ ଗୋସାଇ ନାଇଁ ଏଥିରେ ଏମାନଙ୍କର କିଛି ଭୁଲ ନାହିଁ ଆଜ୍ଞା ସବୁ ଭୁଲ ହଉଛି ମୋର ଅଲିଭା ମତେ ଭଲ ପାଉନଥିଲା ଆଜ୍ଞା ମୁଁ ତାକୁ ଭଲ ପାଇବାକୁ ବାଧ୍ୟ କରିଥିଲି ଆଉ ମତେ ଭଲ ନ ପାଇଲେ ତା ଭାଇକୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲି ସବୁ ତ ସମର ଆଜ୍ଞା ମୁଁ ଜାଣିଛି ସେମିତି କିଛି କାରଣ ନଥିଲେ ମୋ ଅଲିଭା ରାଣ୍ଡି ପୁଅ ଅନନ୍ତାକୁ ଭଲ ପାଇନଥାନ୍ତା এইটা দোষী এইটাକୁ ଶାସ୍ତି ମିଳିବା ଦରକାର नहीं भाई तो समिति कौन है समिति कौन है तो मते विश्वास करतु आज्ञा मते विश्वास करतु आपण आज मते जो कथा कहउचंती ए कथा हलिबा मते 1000 थर कहिछि बुझैछि हेले मु ता कथा जमा सुनिनी आज्ञा जमा सुनि बरं मु ताको बाध्य करिछि मते देखा करिवाकू मते बाहा होबाकू नहीं ए तो वो मिथ्या आज्ञा सुनतु आज्ञा सबु तो मोर आज्ञा जहाँ शास्ति दबार अच्छे आपण मते दियंतु आपण ए अनंता ए तू मिछ कहूचु तू अरे तू पर मते केते थर कहिचु तते गोटे झियो हैरान करूची अरे एई सेई झियोटी आज कोन पाई तू मिछ कहूचु ए अनंता ए तो प्रेम को बंचेबा जाय तो मिछ कहउनु तो अरे नाई रे ये मोर सही प्रेमिका नुह रे
ବାହା ହେବି। ହେଲେ ଅଲିଭା ଅଲିଭା ଖାଲି ମୋର ଟାଇମ୍ ପାସ୍। ମିଛ କହୁଛ ତ? ଏ ଅନନ୍ତ ଯାହା କହୁଛି ସବୁ ମିଛ କହୁଛି, ମିଛ କହୁଛି। ସତଟାକୁ ଯଦି ମାନିଥାନ୍ତ ଆଜି ଏତେ ବଡ଼ ଅଘଟଣ ଗୋଟେ ଘଟି ନଥାନ୍ତା। ସେଦିନ ମୋ କଥାଟାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀ ଦି ଜଣଙ୍କ ମୁହଁରେ ଚୂନ କାଳି ବଳିଆ ପର୍ଯ୍ୟନ୍ତ କଥା ଯାଇ ନଥାନ୍ତା। ଆରେ ମୁଁ ତ ତମକୁ ଭଲ ପାଇବାକୁ କହିଥିଲି, ତମେ ରାଜି ହେଇଗଲ କାଇ? ତମ ପାଦରେ କଣ ଜୋତା ନଥିଲା? ତମେ ଜୋତାରେ ପିଟି ମୋ ଔକାତ ମତେ ବୁଝେଇଦେଲନି। ତମେ ବ୍ରାହ୍ମଣ ଶାସନର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତ ବୋଲି। আরে আজ ওকাতে তো বুঝিবু ছোটলা তোর পাঁচর মনুষ্য জন্মকু হাত বড়েলে এই কথা ভোগিବାକୁ পড়ে। এতরা বুঝিলু তো? ইরে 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 এ ঝিওটা কেতে ভাল, মু ইয়াকু ভুল বুঝুতলি। ইয়ে মোর ভଣଜା ବୋଉ ହବାଟା ପୁରା ଫିଟ୍। କଣ ଅନନ୍ତା? ଅଲିଭାକୁ ଯେତିକି କଷ୍ଟ ଦେଇଛୁ ତାର 100 ଗୁଣ କଷ୍ଟ ତତେ ଭୋଗିବାକୁ ପଡିବ। ଏଇ ବ୍ରାହ୍ମଣ ଶାସନ ଆଗରେ ଅଲିଭା ତତେ ଜୋତାରେ ମାରିବ। ନାଇଁ, ଅସମ୍ଭବ, ତୁ ଅନନ୍ତ ଅସମ୍ଭବ। ତୁ ଅନନ୍ତକୁ ଜୋତାରେ ନ ପିଟିଲେ ଏ ବ୍ରାହ୍ମଣ ଶାସନର ପ୍ରମାଣ ହୋଇଯିବ ତୁ ଗୋଟେ କଳଙ୍କିନୀ ବୋଲି। ଏଇ ଯୋଉ ପ୍ରମାଣ, ତୁ ଗୋଟେ ନଷ୍ଟ ଚରିତ୍ର। ମୁଁ ନଷ୍ଟ ଚରିତ୍ର। ବ୍ରାହ୍ମଣ ଶାସନର ପ୍ରମାଣ ହେଲେ ତୋ ଭାଇଟା ଆତ୍ମହତ୍ୟା କରିବ। କହ ଅଲିଭା, ତୁ କଣ ଚାହୁଁଛୁ କହ? ନାଇଁ, ଏ ଦିଦି, ତମେ ଆଜି ଯୋଉ ଗଛ ମୂଳରେ ଛିଡା ହେଇଛ ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେ ଫୁଲକୁ ଗଭାରେ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ସେ ଗଛର ଛାଇ ତାର ଶୀତଳ ପବନରେ ତମ ଦେହକୁ ଶୀତେଇ ଦବ। ଏ ଦିଦି, ଏତେ ବଡ଼ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିମୁଳି ଲତାଟାକୁ କାଟିବାକୁ ମନା କରନି ଦିଦି। ଆରେ ଆସ, ପିଟ ମତେ। ନାଇଁ, ମୁଁ ପାରିବିନି, ଆରେ ପିଟୁର କାହିଁକି? ମୁଁ ପାରିବିନି। ଅଲିଭା ତାକୁ ଜୋତାରେ ଯଦି ନ ମାରିବ ମାରୁ ମାରୁ ମାରି ଦବ। ଆଜ୍ଞା, ମାରୁ ମାରୁ ମାରି ଏମାନେ ମତେ ମାରିବା ଆଗରୁ ତ ମତେ ଜୋତାରେ ପିଟ ଦିଦି, ନାଇଁ, ନାଇଁ, ପିଟ ଜୋତାରେ। ମୁଁ ପାରିବିନି। ଆଜ୍ଞା ଆଜ୍ଞା, ଆରେ ତୁ ତାକୁ ଜୋତାରେ ମାରିବୁ ନା ଆମେ ମାରୁ ମାରୁ ମାରିବୁ? ଅଲିଭାକୁ ଜୋତାରେ ମାରିବ ନା ମାରୁ ମାରୁ ମାରିଦବ? ଦିଦି କଣ ଭାବୁଛ ତମେ? କଣ ଭାବୁଛ? ଏମାନେ ମତେ ପିଟି ପିଟି ମାରିଦେବା ଆଗରୁ ତ ମତେ ଜୋତାରେ ପିଟ ଦିଦି, ତ ମତେ ଜୋତାରେ ପିଟ। ଆରେ ପିଟୁର କାହିଁକି? ଆରେ ପିଟ। ତମେ ବୋଲି ସଭିଏ କହନ୍ତି, ସେ ତ ମେର ମାନେ ନାହିଁ।
ତମେ ବୋଲି କୁହ ଏତେ ମିଠା ଲାଗେ କାହିଁ ପାଇଁ तुमते कलुआन मन मन हेला बाट मोरा तुमते कलुआन मन मन हेला बाट मोरा অলিভা করেছি গো সেই কোন পাই মন তাকে মারছো কোন করছে সে মু তোমাকে হাত জোড়ুছি তোমাকে নেউরা হচ্ছে তম গোড় তলে পড়ুছে গো সে শুন দেবকী তো স্বামীটা মরিগলা পরে তোতে দয়া করে ଆମ ଗାଁ ମୁଣ୍ଡେ ଜାଗା ଦେଇଥିଲୁ ଖାଉଥିଲୁ ପିଉଥିଲୁ ବଞ୍ଚୁଥିଲୁ ହେଲେ କୋଉଠୁ ଗୋଟେ ଡାଳ ଛୁଆ ଆଣି ପାଖରେ ରଖିଲୁ ଆଉ ଦୟା ନାହିଁ ତୁ ଏଇଠୁ ଏ ଗାଁରୁ ଚାଲିଯିବାଟା ପୁରା ଫାଇନାଲ ଏ ଗୋସାଇ ଆପଣ ଏମିତି କଣ କହୁଛନ୍ତି ফাইনাল তুমি আজ এ গাঁ ছাড়ি চালি যাব তুমি এ গাঁরে রহিবাকু চাহুছ তাহলে তোমার এ চরিত্রহীন পিওটাকু বিতাড়িত করে দিও ଦେଶେ ସେଣ୍ଟା ଏବେ ତୋ ହାତରେ କିଏ ଏ ଗାଁରେ ରହିବ ଆଉ କିଏ ଏ ଗାଁରୁ ଯିବ ଯଦି ଆମେ କଥାରେ ଏପଟେ ସେପଟେ ହୁଏ ତାହେଲେ ଆମେ ଆସିବୁ ମା ପୁଅ ଶୋଇଥିବ ଗୁଣା ହାତ ବାନ୍ଧିଦେବୁ ଗୁଣେଇ ନେଇକି ଫେଙ୍କି ଦେବୁ ଆସନ୍ତୁ ସେଇ গোসাই বাবা কাজ গোসাই কথা দেখে শোনো কথা দেখে শোনো বলো কাহিকে আমাতে বউ বলি না করছো কাহিকে মতে বউ বলি না করছো এবং আলো এই কালুକୁ ଯାହା ସବୁ କହିଗଲେ ସେ କଥା କଣ ସତ ଆଲୋ ମୁଁ କଣ ସତରେ ତ ପୁଅ ନୁହଁ ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ ଆଲୋ ତୁ କିଛି କହୁନୁ କାହିଁକି ଲୋ ଆଲୋ ସତରେ ମୁଁ କଣ ଗୋଟେ ଚାରଜ ଛୁଆ नहीं नहीं तो नहीं तो तू जानो चलो है तुम हो पो ए रांडे पो नता तो ତାହେଲେ तुम हो पो এই ଗାଁ ଲୋକମାନେ ଯାହା ସବୁ କହିଗଲେ ସେ କଥା ସତ ନୁହଁ ଏବଂ ଆରେ ତୁ କିଛି କହୁନୁ କାହିଁକି ତତେ ତ ପୁଅ ଅନନ୍ତାର ନିୟମ আজি को ठीक 24 वर्ष तलर कथा एमिति नई बड़ी आसी थाए गोटे स्त्री लोक गोटे छुआटा को धरी से नई आड़े जाऊ था मोर सन्देह होला से स्त्री लोक पछे पछे गली देखली से स्त्री लोकटा से छुआ को नई रे भसाइबा पूर्व से छुआटा को मो कोल को नहीं आसले से स्त्री लोक कहला से छुआर बापटा कोडे तको ठकी देइछि आउ कहला जदि ता बाप सहित देखा हबो ताको फेरेई दो से हसिनी कि मु भी फेरेइनी ଏବଂ ତାହେଲେ ସବୁଦିନ ରାତିରେ ତୁ ମତେ ଯୋଉ ଗୀତ ଗାଇ ଶୁଆଇ ଦଉଥିଲୁ ସେ ଗୀତ
ये गीत तुम्हारो गीत तुम्हा मते ये गीत गाई शुणेइथिला कहिथिला যদি तू केबे कांदो ये गीत गाइले तो तू नहइछे से गीत मो गीत नह से गीत तुम्हारो गीत मारो गीत तुम्हारो পৌলো মতে ক্ষমা করি দব লব তু মতে জন্ম দেইনু কি মু তো পুଅ ନୁହଁ ତଥାପି ତୁ ମୋ ପାଇଁ କେତେ କଷ୍ଟ ସହିଚୁଲ ଲୋକମାନେ ମୋ ପାଇଁ ତତେ କେତେ କଥା କହିଛନ୍ତି କେତେ କଷ୍ଟ ଦେଇଛନ୍ତି ନିନ୍ଦା ଦେଇଛନ୍ତି ଅପମାନ ଦେଇଛନ୍ତି ଆଜିଠୁ କେହି କିଛି କହିବେନି ଲୋ ବୋଉ କେହି କିଛି କହିବେନି ଆଉ କେହି କହିବେନି ଏ ଦେବକୀ ତୋ ପୁଅ ଅନନ୍ତା ଆମ ଘରୁ କୁକୁଡ଼ା ଚୋରି କରିଛି ଆଉ କେହି କହିବେନି ଏ ଦେବକୀ ତୋ ପୁଅ ଅନନ୍ତା ଆମ ଭାଡ଼ିରୁ ପାରା ଚୋରି କରିଛି ଆଉ କେହି କହିବେନି ଏ ଦେବକୀ ତୋ ପୁଅ ଅନନ୍ତା ଆମ ଘରୁ ପଣସ ଚୋରି କରିଛି କେହି କହିବେନି ଲୋ କେହି କହିବେନି ଆଉ अरे पो तू एमिते कोन कहउछ ଚାଲିଯିବି ରେ ବୋଉ ତୋତେ ଛାଡ଼ି ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି अरे ए तू काई के चले जबो पर सबुठ भलो हबो ए घर ए गा छाडी मु चले जेबे ए बोऊ तू काहे मो ପାଇଁ ଗାଁ ଛାଡ଼ିବି ଆଲେ ତୁ ତ ମୋ ପାଇଁ କେତେ କଷ୍ଟ ସହିଲୁଣି ଲୋ ଆଉ ଏତେ ମା ପଣିଆ ଦେଖା ନା ତୁ ହଁ ମତେ ତୁ ରୁଳି କରି ଦେନା ହାଲୋ ମୋ ଜନ୍ମ ତ ଯାଯାବର ହବା ପାଇଁ ଆସିଛି ଏକା ଯିବି ମୁଁ ଏକା ଚାଲି ଯିବୁ ତ ଆସିଛି ଏକା ଯିବି ମୁଁ ଏକା ଚାଲି ଯିବୁ ତ ହଁ ଚାଲି ଯିବି ओइरे बाड़ी क्या ରାଗି ବୁନିଲ ବୋଉ ମୁଁ ସିନା ଆଜି ଏ ଦେହଟା ନେଇ ଚାଲି ଯାଉଛି ଏ ଜୀବନଟା ପରା ତୋରି ପାଖରେ ବନ୍ଧା ପଡ଼ିଛି ଲୋ ଆଜିଠାରୁ ଏ ଅନନ୍ତା ତା ମାଆକୁ ଖୋଜିବ ତା ବାପାକୁ ତାହେଲେ ପଚାରିବ ଏ ଅନନ୍ତା କ'ଣ କହିଥିଲା ପ୍ରେମ କରିବାକୁ ଏ ଅନନ୍ତା କ'ଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଅ ବୋଲି ଏ ଅନନ୍ତା କ'ଣ କହିଥିଲା ମତେ ସାରଜ କରି ରାସ୍ତା କଡ଼ରେ ଫିଙ୍କି ଦିଅ ବୋଲି ଅନନ୍ତା ଶୀଘ୍ର ଚାଲ ତୋ ବୋଉ ଗାଁ ମଣ୍ଡପ ଭିତରେ ବହୁତ ଦୌଡ଼ି ଦେଇଛି ଆରେ ଚାଲ
तू भी मते छाड़ी चली गलु हेबो सुन मु तते कथा दोछि मु तते छाड़ी कुआडी जिबिनी जदि बंचिबा आमे सांग होई बंचिबा नहले मा पो दी जण हाथ धरा धरे चुड़े रही रे भासीबा हेबो हेलो उठो हेलो उठो लो हेलो उठो जीवन हाथ पापुली रेखा सब मणिषर भाग्यशीलटारे ए पदे জীবন
देख सांग मु तो कथा बुझी पारुछु हेले आम पाखरे सेमिति प्रमाण नहीं जे आमे सेमानकर किछ करि परिबा हेले मो पाखरे प्रमाण अछि अरे एमिति सेमिति प्रमाण हेले होपनि सांग अरे तू तो भलो भाव जानिछु सेमाने पाखरे आईन कानून पुलिस प्रशासन सब किछ अछि एमिति की सेमाने पाखरे अपर्याप्त टंका भी अछि हेले मो पाखरे कलम अछि जने क्राइम रिपोर्ट हिसाब रे मो पाखरे कैमरा भी अछि बेलाल सेन कटा मुंड परि सब प्रमाण एई कैमरा रे अछि अनल झियो मानु कुनै सिनेमा करबा ना रे फनी वीडियो बा अश्लील सिनेमा शूटिंग करूछ तार भी प्रमाण एई कैमरा रे अछि कोन कहिलु संग एई कैमरा रे अछि हां या ताले तो पूरा जमे गोला ए बुझिलु संग अति कम रे हमें 50 लाख टंका पाइजी माने कौन हमें से अनल कुंद्रा को फोन करी कहबा तो हमको 50 लाख टंका दे ताले हमें वीडियोटा डिलीट कर दू से जदि हमको 50 लाख टंका न दिए ताले हमें सीधा पुलिस पाखु जाई ए वीडियोटा दे दबा सळा पूरा बांपो नबो बांपो नाइ सांग टंका पाई मो स्वाभिमान को मो कर्म को कबे कलुषित करि पारिबिनी मो आसी सांग ए अरे चली जाऊ छु कोरे अरे तू सीना मो हाथर खसी चली जाऊ छु हेले मेन विलियन हाथर खसी पारिबो तो ए देख भाई
ଅନଳ କୁନ୍ଦ୍ରା ଘର ଜୋରନ୍ଦା ଅଫିସ ମୁମ୍ବାଇ ବାନ୍ଦ୍ରା ଖାଏ ନିରାମିଷ ଟୋଟାଲି ଆମିଷ ମୋ ଧନ୍ଦା ବେ ତୁ ଶଳାଟି କଣ ମୋ ଧନ୍ଦା ଉପରେ ଆଖି ପକେଇଛୁ ବେ ତୁ ଶଳାଟି ଆଜି ନାଚିବୁ କେମିତି ନାଚିବୁ ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା ପଦରେ ପଦ ଛନ୍ଦା ପଦରେ ନୂପୁର ବନ୍ଧା ପଦରେ ପଦ ଛନ୍ଦା ପଦ ନୂପୁର ବନ୍ଧା ମାଧୁରୀ ହାତ ଧରି ନାଚେ ଗୋବିନ୍ଦା ବଜରେ ବାଜା ଦିନ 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 ବଜରେ ବାଜା ଦିନ ଦିନ ତୁ କଣ ଭାବିଛୁ ଏମିତି ମାରି ମାରି ମୋ ପାଟିଟାକୁ ବନ୍ଦ କରିଦେବୁ ପାରିବୁନି ଆଉ କିଛି ସମୟ ପରେ ଆଜି ପୁଲିସ ପହଞ୍ଚିବ ପୁଲିସ ଚାତରେ ଭିଡ଼ିଓଟା ପଡ଼ିଗଲା ପରେ ତୋ ଥର ଶେଷ अबे काहाको पुलिस रो भयो देखाउँछु बे मु अनळ कुन्द्रा अरो जोरंदा अफिस मुंबई बांद्रा अबे कोटी कोटी टंकार संपत्ति केमिति देला जानिछु सबु सही पुलिस पाइबे अबे पुलिस जदि हमको साहाय्य करिनतंत ताहले हमें झियो माने को किडनैप करि परितंतो ना सेमानकर पत्नी वीडियो आई मीन अश्लील सिनेमा शूटिंग करि परितंतो अबे ए एरिया रे को पुलिस नाही जे मो थारो बट्टी न निए अबे ओडिसा रे को हीरोइन नाही जारो ट्रेसलेस वीडियो ए अनळ कुंद्र हार्ड डिस्क रे सेव नाही अबो ए अनळ कुंद्र रो ब्रेन रो खेळ रे बापा ଆବେ ତୋ ଥର ଶେଷ ହେଲା ବିକାନ ଏଇ ଭିଡ଼ିଓକୁ ମୁଁ ମିଡ଼ିଆରେ ଫ୍ଲାସ୍ କରିବି ଦେଖିବି କିଏ ତୋତେ ବଞ୍ଚାଇବ हेले मीडिया आगे पहुंचिया पूर्वर तो बापा मोर वीडियोटा देखी दे जावे तो बापाटा गोटे निरोला जगह बसी मद पिउछि ता पछरे बसी थिया लोक माने होचंती हमर अबे ए कहिबी तो ताकू सीधा मारी देबे ନାଇଁ ନାଇଁ ତମେ ସେମିତି କରିପାରିବନି ए मु किसी करिबिनी बे जा करिबो से पुलिस बाबू करिबो और पुलिस बाबू कहबो तो बापाटा ट्रेन लाइन रे आत्महत्या करी मोरी अबे सेति की नाही बे आउरी अछि भाइया दौरिया अबे डक तो भूणीटा केमिति घर को जीवा पे बस को वेट करू ଆଉ ତା ପାଖରେ ଯୋଉ ଲୋକ ଅଛନ୍ତି ସେମାନେ ହେଉଛନ୍ତି ଆମ ଲୋକ ଆଉ ତୋ ଭଉଣୀଟା ଯେତେବେଳେ ବସରୁ ଓହ୍ଲେଇବ ସେମାନେ ତାକୁ କିଡନାପ କରିବେ ଆଉ ତାପରେ ତୋ ଭଉଣୀକୁ ସେମାନେ ରେପ୍ କରି ତମ ଗାଁ ମୁଣ୍ଡରେ ଯୋଉ ବରଗଛ ଅଛି ସେଥିରେ ଝୁଲେଇ ଦେବେ ମାଟା ବର୍ତ୍ତମାନ ମନ୍ଦିରରେ ଓହ୍ଲଉଛି आ मंदिर सामने जो ट्रकटा अछि से ट्रकटा अछि हमर आबे कहबी तो ट्रकटा एबे चढ़ी छिपो ये चढ़ी गला रे चढ़ी अबे तो बापटा मरिबो ट्रेन एक्सीडेंट रे अबे तो भौणीटा मरिबो सुसाइड ए तोर माटा मरिबो रोड एक्सीडेंट रे आ तू अबे ना कोन बे तू मले से माने बंचिबे अबे डिसीजन ता तो हाथ रे सिलेक्शन ला भी तो हाथ रे अबे कहो बे ओ मरिबू ना सेमाननको मारिबू अबे कहो बे सेमाननको मारिबू ना तू मरिबू अबे कहो बे तू बंचिबू ना तांको बंचाइबू अबे कहो बे तांको मारिबू ना तू बंचिबू डिसीजन ता तो हाथ रे सिलेक्शन ला भी तो आ जते शीघ्र डिसीजन नबो सेते शीघ्र भलो ता नहले अल्लाह
আবে দে তো বাপাটা গোটে নিরଳ ଜାଗାରେ ବସି ମଦ ପିଉଛି ତା ପାଖରେ ଯୋଉ ଲୋକ ଅଛନ୍ତି ସେମାନେ ହଉଛନ୍ତି ଆମ ଲୋକ ଏବେ କହିବି ତ ତୋ ବାପା ତାକୁ ମାରିଦେବେ ଆବେ ଦେ ତୋ ଭଉଣୀ ବର୍ତ୍ତମାନ କଲେଜରୁ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଛି ତା ପାଖରେ ଯୋଉ ଲୋକମାନେ ବୁଲୁଛନ୍ତି ସେମାନେ ହଉଛନ୍ତି ଆମ ଲୋକ କହିବି ତ ଏବେ କିଡନାପ କରିଦେବେ ଆବେ ଦେ ତୋ ମା ବର୍ତ୍ତମାନ ମନ୍ଦିରରୁ ବାହାରୁଛି ତା ପାଖରେ ଯୋଉ ଟ୍ରକ୍ ଅଛି ସେଟା ଆମ ଟ୍ରକ୍ କହିବି ତ ଏବେ ମାରିଦେବେ ଆରେ କହ ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ ଆରେ କହ ମରିବି ମୁଁ ବାବୁ ଆରେ ତମେ ନିଜେ ନିଜକୁ ମାରିଦେଲ କାହିଁକି ଓ ଆରେ ସେ ଲୋକଟାକୁ ତମେ ମାରିଦେଲ ଓ ମାଲିକ ଇଏ ତୁମେ ମୁଁ ଏ ଲୋକଟାକୁ ମାରିନି ମାରିନି ମୁଁ ଏ ଲୋକଟାକୁ ଏ ଲୋକଟା କହୁଥିଲା କଣ ଦି ଜଣ ଲୋକଙ୍କ ପାଇଁ ସେ ଆତ୍ମହତ୍ୟା କରିଛି କୌଣସି ଲୋକ ନା କୌଣସି ଲୋକ ହଁ ମନେ ପଡିଲା ଅନଳ ଆଉ ଅମର ଆରେ ତମେ ଏମିତି ହସୁଛ କାହିଁକି ଆରେ ସେଇ ଦୁଇ ଜଣ ଲୋକ ପରା ଆମେ ଆରେ ତମରି ପାଇଁ ଲୋକଟା ଆତ୍ମହତ୍ୟା କରିଦେଲା ତଥାପି ତୁ ଆମର କିଛି କରିପାରିବୁନି କାହିଁକି କାହିଁକି ନା ପ୍ରମାଣ ସବୁ ତୋ ବିରୁଦ୍ଧରେ ମୋ ବିରୁଦ୍ଧରେ ଆମ ବିରୁଦ୍ଧରେ କିଛି ନାହିଁ ଏଇ ଦେଖ ଆମେ ବି ଠିକ ସେ କହୁଛୁ ତମେ ଆପଣ ନିର୍ଦ୍ଦୋଷ ତୁ ବି ନିର୍ଦ୍ଦୋଷ ଆମେ ବି ନିର୍ଦ୍ଦୋଷ ଆଉ ସବୁଠୁ ବଢିଆ କଥା ହେଲା ଆମେ ଯୋଉ କାମ କରିବାକୁ ଆସିଥିଲୁ ସେ କାମଟା ତୁ କରିବୁ ଆଉ ସେଇ ଖୁସିରେ ଆମେ ତତେ ଗୋଟେ ସାହାଯ୍ୟ କରିବୁ ଆଉ ସେଥିପାଇଁ ତତେ ଗୋଟେ କାମ କରିବାକୁ ପଡିବ କାମ ହଁ କାମ କି କାମ ବାବୁ ତତେ ଗାନ୍ଧୀଙ୍କର ତିନି ମାଙ୍କଡ ହବାକୁ ମାନେ କିଛି ଦେଖିନୁ କିଛି ଶୁଣିନୁ କିଛି କାହାକୁ କହିବୁନି ଆବେ ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ଆବେ କହବେ ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ଆବେ କହବେ ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ ଆବେ କହବେ ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ ହେବି জীবন এমিতি অঙ্কা বঙ্কা রাস্তা কেতেবেলে ফুল কেতেবেলে কঞ্চা ও ভুল যাতে হুয়ে মাঝে বুঝা মনা মধুর সম্পর্ক হুয়ে বাটবনা
ଗଛରୁ ଡାଳଟା ଉପୁଡ଼ି ଗଲା ପରେ କେମିତି ମାଟିରେ ଘୋଷଡୁଛି। ମୁଁ ତତେ ଛାଡ଼ିବି ବୋଲି କହିବାରୁ ତୁ ସିନା ମତେ ଛାଡ଼ି ପଳେଇଲୁ। ହେଲେ ବିନା ଦୋଷରେ ଗାଁ ଛାଡ଼ି ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ, ବହୁତ କଷ୍ଟ ପାଉଛି। ଆମ ଗାଁରୁ ସେଇ ଜୁଣେଇ ନଈ, ତଳୁଆ ପୋଖରୀ, ଚାଳ ଘର ଉପରୁ ଉଠୁଥିବା ଧୂଆଁ ବହୁତ ଭଲ ଥିଲା ଲୋ ବୋଉ। ଏ ସହରଟା ଜମାରୁ ଭଲ ନୁହଁ, ଜମାରୁ ଭଲ ନୁହଁ। ବୋଲ ଏ ଅନନ୍ତାଟା ଆଜି କେମିତି ଲୁହକୁ ତାର ଲୁଚେଇ ଲୁଚେଇ କାନ୍ଦୁଛି, ତୁ ଦେଖେ। ଆଲୋ ସେ ସବୁବେଳେ ସିନା ଆଖିରୁ ତାର ଲୁହ ବହୁନି, ହେଲେ ଛାତିଟା ଆଉ ସହିପାରୁନି ଲୋ ବୋଉ। ମତେ ଯେମିତି ଲାଗୁଛି ଏ ଲୁହ ଗୁଡାକ ଛାତି ଭିତରେ ଜମାଟ ବାନ୍ଧି ଏ ଛାତିଟାକୁ ଫଟେଇ ଦବ ଲୋ। ଫାଟିବନି ନା, ଫାଟିବନି। ଛାତିକୁ ପଥର କରିବା ପାଇଁ ଗୋଟେ ମେଡିସିନ ଅଛି, ମଦ। ଗୋଡ଼ା ବୋଟଲ ଟେକିଦବ, ଦୁନିଆଟା ରଙ୍ଗୀନ ଦେଖାଯିବ। ଆରେ ଅଭିରାମ ଦାସ ଦିନ ରାତି ଷ୍ଟେସନରେ କୁଲିଗିରି करे, ମଣିଷରୁ ଗଧ ହୁଏ, ମୋଟ ବହି। ଗୋଟାଏ ବୋଟଲ ଠକ୍ ଠକ୍ କରିଦେଲା ପରେ ଯୋ ଜୋସ୍ को ସେଇ ଜୋସ୍। ପିଇବୁ? ନାଇଁ ବାବୁ, ଏ ବାବୁ ସେ ମଦ ଗୁଡାକ କାହିଁ ପିଉଛ କହିଲ? ତମେ କଣ ଦେଖୁନ ନୀତି ମଦ ପିଇ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, କେତେ ଲୋକ ମରୁଛନ୍ତି। ବିଶ୍ୱାସ କର ବାବୁ, ତମକୁ ମିଛ, ମତେ ସତ। ମଦ ପିଉଛି ବୋଲି ମୁଁ ଆତ୍ମହତ୍ୟା କରିପାରୁନି, ନହେଲେ କୋଉ ଦିନଠୁ ଆତ୍ମହତ୍ୟା କରିସାରନ୍ତି। ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ଚାକିରି ନାଇଁ, ବେକାର। ଝିଅଟାର ବାହାବାର ବୟସ ହେଇଗଲାଣି, ବାହା ଦେବାକୁ ସମର୍ଥ ନାହିଁ। ରୋଗୀର ସ୍ତ୍ରୀ ପାଟିରେ ଔଷଧ ଦେବାକୁ ପଇସା ନାହିଁ। ହେଲେ ବି ଅଭିରାମ ଦାସ ଖୁସିରେ ଅଛି, ବହୁତ ଖୁସିରେ ଅଛି। କାହିଁକି ନା ମଦ ପିଉଛି। ଯଦି ମୁଁ ମଦ ଛାଡ଼ିଦେବି, ସବୁତକ ଖୁସି ଲୁହ ହେଇ ମୋ ଉପରେ ଅଜାଡ଼ି ହେଇ ପଡ଼ିବ। ଏ ଅନୁ, ତୁ ଷ୍ଟେସନରୁ କାହିଁକି ଆସିଲୁ? ଆମ ଘରୁ ଅଛନ୍ତି ବାବୁ ଫୋନ କରିଥିଲେ, ତତେ ଖୋଜୁଥିଲେ। ମତେ ଖୋଜୁଥିଲେ? ଆରେ ସେ ମଦ ଦୋକାନୀ ସତ୍ୟା ଫୋନ କରିଥିବ। 250 ଟଙ୍କା ବାକି ଥିଲା ତ, ସେଥିପାଇଁ ଖୋଜୁଥିବ। ନାଇଁ ଲୋ ବା, ସେ କହିଲେ ରେଲ ଭାଇ ପୋଲିସ। ରେଲ ଭାଇ ପୋଲିସ? ସେ ଆମକୁ କାହିଁ ଖୋଜିବା? ହଁ ଲୋ ବା, ସେ କହିଲେ ଟ୍ରେନ ଲାଇନରେ ଗୋଟେ ଲୋକ ଶୋଇ ଆତ୍ମହତ୍ୟା କରିଛି। ଆରେ ପ୍ରତିଦିନ ଏମିତି କେତେ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, ଆଜି ବି ସେମିତି କିଏ ଗୋଟେ ଆତ୍ମହତ୍ୟା କରିଥିବ। ହେଲେ ସେ ଆମକୁ କାହିଁ ଖୋଜୁଛି? କହିଲେ ସେ ଶବଟା ଅଜୟ ଦାସର ବୋଲି। କୋଉ ଗୋଟାଏ ଅଜୟ ଦାସ? ଆଲୋ କାହା କହିଲୁ ତୁ? ଆଲୋ କଣ କହିଲୁ ତୁ? ସେ ଲୋକଟା ପାଖେ ଯୋଉ କାର୍ଡଟା ପଡିଥିଲା, ସେ କାର୍ଡରେ ତୋ ନାଁ ଲେଖା ହେଇଛି। ତାମାନେ ମୋ ପୁଅ ଅଜୁ, ମୋ ପୁଅ ଅଜୁ, ଅଜୁ। ପୋଲିସ ବାବୁ, এই କିଏ? ଏ ଲୋକଟା ମରିଛି ନା ବଞ୍ଚିଛି? ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି। ଆମ ଘରକୁ ବି ଫୋନ ଯାଇ
ଦେଇଥିଲା। ଆପଣ କଣ ଅଜୟ ଦାସ ସମ୍ପର୍କୀୟ? ଆଜ୍ଞା ମୁଁ ଅଜୟ ଦାସ ବାପା। ହେଲେ ଇଏ ମୋ ପୁଅ ହେଇନଥିବ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି। ମୋ ପୁଅ ଗୋଟେ ଗରିବ ବାପାର ପୁଅ ହେଇଥାଇପାରେ ସତ, ହେଲେ ସେ ଭୀରୁ କାପୁରୁଷ ନୁହଁ। और भाई কথা কো এই দেখলো মা মো ভাইটা কেমনে জীবনটাকে কামড়ে পকেইছি এই দেখলো মা এ ভাই ওঠ তবে মো ভাইকে ছাড়িয়ে দিও আরে ছাড়িয়ে দিও বাবা ভাইকে নেই যাও এ মা এ দেখ মো ভাই ওই মানে কেমনে নেই যাউଛନ୍ତି এ মা আলো দেখিলে কোন সহি পারিবি। ମୁଁ ତା ବାପ ଜନ୍ମ କରିଥିଲି। ଷ୍ଟେସନରେ କୁଲିଗିରି କରି ଛୋଟରୁ ବଡ଼ କରିଥିଲି। ମଲା ବେଳେ ସେ ମୋ ମୁହଁରେ ନିର୍ମାଲ୍ୟ ପାଣି ଦେଇଥାନ୍ତା। ମୋ ମୁଣ୍ଡ ପାଖରେ ବସି ଭାଗବତ ପଢିଥାନ୍ତା। ଆଉ ମଲା ପରେ ମୋ ମୁହଁରେ ନିଆଁ ଦେଇଥାନ୍ତା। ହେଲେ ମୁଁ ତା କଟା ମୁଣ୍ଡ ଦେଖିବି କେମିତି? ଏ ପୁଅ! ଆରେ ତମେ ଏମିତି ଅଧୈର୍ଯ୍ୟ ହେଲେ ତମେ ଯଦି ଅଧୈର୍ଯ୍ୟ ହବ ଝିଅକୁ କିଏ ସମ୍ଭାଳିବ କହିଲ? ଏ ମା ତୋ ମାକୁ ତୁ ଜମା କହିବୁନି। ସେଇଟା ହାର୍ଟ ପେସେଣ୍ଟ। ତା ପୁଅକୁ ସେ ଭାରି ଭଲ ପାଏ। ତାକୁ ତୁ ଜମା କହିବୁନି, ଜମା କହିବୁନି ତାକୁ। মা সব জানি যাইথিব লোবা সে মো সাথেরে আসিଥିଲା আসছিলা জানি দেব କଣ ହେଇଥାନ୍ତା ଏବେ? ଆଉ ଟିକେ ହେଇଥିଲେ ଜୀବନଟା ରହିଥାନ୍ତା। ଭଲ ହେଇଥାନ୍ତା କାହିଁକି ବଚିବେ କଣ ପାଇଁ ବଚିବେ ଆଉ କିଏ ମତେ ମା ବୋଲି ଡାକିବ କିଏ ଡାକିବ ମତେ ମା ବୋଲି ମୁଁ ମା ବୋଲି ଡାକିବି? ହେ ବାବୁ, ହେ ମା, ଏ ଦେହଟା ସିନା ଆମର, ହେଲେ ଆତ୍ମାଟା ପରା ଉପରବାଲାର। ହେ ମା, ତାକୁ ହତ୍ୟା କରିବାକୁ ଆମେ କିଏ? ଆମକୁ ଏମିତି ଲୁହ ଦ୍ୱାରରେ ବୁଡେଇ ମାରିବା ପାଇଁ ସେ ଉପର ବାଲା କିଏ କାହିଁକି ସେ ଆମକୁ ଏମିତି କଷ୍ଟ ଦଉଛି ଅଜାଣତରେ ଆମେ ଯଦି ତା ପାଖରେ କିଛି ଭୁଲ କରିଛୁ ତାହେଲେ ସେ ଆମକୁ ମାରି ଦଉନି କାହିଁକି ସେ ଉପର ବାଲା କଣ ଜାଣିନି ମରଣର କଷ୍ଟ ଠାରୁ ଜୀବନ ସାରା ମରି ମରି ବଞ୍ଚିବା କେତେ କଷ୍ଟ ହୁଏ ବୋଲି ଜାଣିଲେ ତ ବାବୁ ଆମ ଆଖିରେ ଲୁହ ନାହିଁ ବାବୁ ବିଶ୍ୱାସ କରନ୍ତୁ ବାବୁ ଲୁହର ମୂଲ୍ୟ ଯଦି ବି 5 ଟଙ୍କା ହେଇଥାନ୍ତା ତାହେଲେ ଆମେ ରାଇ ଛୋଟାକୁ କିଣି ଦେଇଥାନ୍ତୁ ବାବୁ ସେଇଥିପାଇଁ ତ ଉପରବାଲା କହେ ଯିଏ ମୋତେ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ। ଯିଏ ମୋତେ ଛାତି ଭିତରେ ସାଇତି ରଖେ ମୁଁ ତା ପିଠିକୁ ସେତେ ଜୋରରେ ବିଧା ମାରେ। ଯିଏ
ମୋ ହସରେ ପାଗଳ ହୁଏ ମୁଁ ତାକୁ ସେତେ ଜୋରରେ କନ୍ଦାଏ ସେମିତି ଆଜି ଅନନ୍ତଟା କାନ୍ଦୁଛି ବାବୁ। ସବୁ ପରେ ବି ମୋ ପୁଅ ଉପରେ ମୋର ଭରସା ଥିଲା, ବିଶ୍ୱାସ ଥିଲା, ଆଜି ସବୁ ତୁଟି ଗଲା। এই, তুমি কার কথা শুনো রে? কার কথা শুনো রে তুমি? কার কথা শুনো রে? এই, তুমি কার কথা শুনোনি? সবু সমস্যার সমাধান হয়ে যাব। তুমি মু অনু আমি তিনিয়ে যাক সাঙ্গ হই চলো সে রেল লাইনকে ଯିବା। সেইটা মুন্ড দেই দেলে সবু সমস্যার সমাধান হয়ে যাব। সমাধান হয়ে যাব সবু সমস্যার। তুমি সে ভুল করনি। আরে ମୋ କଥା ଟିକେ ଶୁଣ। তুমি ସେମିତି କରନି। ସେମିତି କରନି। ଆରେ ମୋ କଥା ଶୁଣ। ମୋତେ ବି ସାଙ୍ଗରେ ନେଇଯାଅ। ହେଲେ ତୁ ଆମ ସାଙ୍ଗରେ ଯିବୁ କାହିଁକି? ତୁ ଆମ ପାଇଁ ମରିବୁ କାହିଁକି? ଆରେ ତମ ପୁଅଟା ମରିଗଲା ତମମାନେ ସବୁ ମରିବାକୁ ଚାହୁଁଛ। ମୁଁ ତ ଏକା। ଆରେ ତମେ ତିନି ଜଣ ହେଇ ଯେତେବେଳେ ବଞ୍ଚିବା ପାଇଁ ସାହସ କରିପାରୁନ ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଏକା ଆସିଛି ଏକା ଯିବି ମୁଁ ଏକା। ତାହେଲେ ମୁଁ ମରିଗଲି କ୍ଷତି କ'ଣ? ଚାଲ ଆମେ ସମସ୍ତେ ସାଙ୍ଗ ହେଇ ମରିଯିବା। ଚାଲ। ଏ ପୁଅ ତୁ କାହିଁକି ସେ ଭୁଲ କରୁଛୁ? ସବୁ ମୋ ଭାଗ୍ୟର ଭୁଲ ମା, ସବୁ ମୋ ଭାଗ୍ୟର ଦୋଷ। ଏ ପୁଅ ତୁ ସେ ଭୁଲ କରୁଛୁ। ତୁ ଗୋଟେ ଛୋଟ ଛୁଆ, ତୋର ଭବିଷ୍ୟତ ଅଛି, ତ ଚାଲିବାକୁ ଲମ୍ବା ରାସ୍ତା ନେଇ ପଡ଼ିଛି। का आप बाଟ लोगा ବାବୁ ସେ ଅଲଗା ଅଲଗା ବାଟଟାକୁ ଗୋଟେ କଲେ ହୁଅନ୍ତାନି? ଏ ମା ତମ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାଆନ୍ତାନି? ଏ ଭଉଣୀର ଭାଇ ହେବା ପାଇଁ ମୋତେ ସୁଯୋଗ ଦିଅ ମା। ମୋତେ ବିଶ୍ୱାସ କର ମା, ମୁଁ ସତ କହୁଛି ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆଉ ଆପଣମାନେ ଯଦି ଦୟା କରିବେ ମୋତେ ବାପା ମା ଭଉଣୀ ସମସ୍ତେ ମିଳିଯିବେ। ମାନେ ମୋତେ ବିଶ୍ୱାସ କର ବାବୁ, ମୁଁ ରୋଜଗାର କରନ୍ତି ତୁମମାନଙ୍କୁ ପୋଷନ୍ତି, ବଦଳରେ ଆଉ କିଛି ମାଗିବିନି। ଖାଲି ଏତିକି ମାଗିବି ଚାଲୁ ଚାଲୁ ଯଦି କେବେ ମୁଁ ଝୁଣ୍ଟି ପଡ଼େ ତାହେଲେ ତ କୋଳରେ ମୁଣ୍ଡ ରଖି ଶୋଇଯାଆନ୍ତି ଲୋ ମା। ଏ ମା ମୋତେ ଏତିକି ଦୟା କର ମା, ମୋତେ ଏତିକି ଦୟା କର। ମୁଁ କ'ଣ ତ ପୁଅ ହେଇପାରିବିନି? ଏ ବାବୁ ମୁଁ କ'ଣ ତମ ପୁଅ ହେଇପାରିବିନି? ଏ ଭଉଣୀ ମୁଁ କ'ଣ ତ ଭାଇ ହେଇପାରିବିନି? ଏ ମା ମୋତେ ଏତିକି ଦୟା କର ମା, ମୋତେ ଏତିକି ଦୟା କର।